ନମସ୍କାର ନୀଳମ କିଚେନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରସମଲାଇ ରେସିପି ଏହା ଦେଖିବାକୁ ଯେମିତି ସୁନ୍ଦର ଖାଇବାକୁ ବହୁତ ଟେଷ୍ଟି ଏବଂ ସଫ୍ଟ ମଧ୍ୟ ତିଆରି କରିବା ବି ମଧ୍ୟ ବହୁତ ସହଜ ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲ ଲାଗିବ ତେବେ ଚାଲନ୍ତୁ ନା ଆଉ ଡେରି କରିବା ନେଇ ଫଟାଫଟ ଆରମ୍ଭ କରିବା ଆଜିର ଏଇ ରସମଲାଇ ରେସିପି ରସମଲାଇ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଲିଟର କ୍ଷୀର ତାକୁ ଛେନା ଛିଣ୍ଡେଇ ନେଇଛି গোটে ঘন্টা পরে মধ্যে কপড়ে বাঁধি রক্ষিদি তো এসটট্রা পা ভালোভাবে কিন্তু নিঙ্গাড়িছি এবে কিন্তু ছেটা ভালোভাবে চকেটি নামা ছেটা যেতে ভাল চকটা হব মিঠাটা সেত সফট বনব দেখ একদম কিন্তু চিকণ ভাবে চকটা হব টিকি টাইম লাগবে কিন্তু মিঠাটা কিন্তু বহু সুন্দর হব দেখুন ছেটা ভালোভাবে চকটি নেই পাখা পাখি চারি পাঁচ মিনিট কিন্তু লাগিগলানি থাড়ের বি আিকেবি লগি রহনি ভালোভাবে কিন্তু রেডি হয়ে গলানি এবে দেখছি কেমিতি চিকন হয়েছে দেখন্ত একদম পুরা একদম প্লেন হয়ে যাই এবার অ্যাধের মিশাই নামা গোটে টেবল স্পুন্ধর গোটে ভাগ কর্ণ ফ্লোর এত আছে রয়েগলানি তাহর এবার ভাল ভাবে ছে এবং কর্ণ ফ্লোর কু ভালোভাবে কিন্তু মিশাই নয় চকটি নমি দেখ হাতর পাপুলি সাহায্য কিন্তু আউটে চকটি একিন্তু কিন্তু ভালোভাবে ছে এবং কর্ণফ্লোর্শি যাবে কিন্তু রেডি হয়ে গলি ভালোভাবে গোল করে নবে ছোট ছোট কিন্তু বল করি কাটি ন যেমি কি আমার চণা সেই টাইপ রেয়ারি করি দেখ এইভাবে ভাবে একদম ছোট ছোট বেশি বড় কিন্তু করিবনি তো এবার কিন্তু গোল করে নয় দেখুন দু হাত সাহায্য চাপুলে এই এইভাবে ভাবে কিন্তু গোল করি এই গোল করার সময় যদি ফাটি যনে করবে যে চেহাটা ভালোভাবে চকটা হয়ে গ্যাস অন করে বসে নিচে কড়াই এবার ঢাল গোটে লিটর পাঁড় বস এবার পকাই নোটে কপ কম চিনি চিনিটা কিন্তু বেশি লাগবে দেখন্ত দেখুন এই রে কিন্তু মাফিক পকাইছি এবার চিনিটা মেল্ট হওয়া পর্যন্ত অপেক্ষা করি তার ভিতরে মিঠাটা করে ଆଉ ଏକ ଗ୍ୟାସ୍ରେ ମୁଁ ବସାଇ ନେଇଛି କ୍ଷୀର ଏଇଟା କିନ୍ତୁ ମିଲ୍କ୍ କରିବା ପାଇଁ ସରି ରାବିଡ଼ି କରିବା ପାଇଁ ଯେଉଁ ରସଗୋଳେଇଟା ମୁଁ ତିଆରି କରିବି ଏବେ ଦେଖନ୍ତୁ ଶିରାଟା ବି ଭଲ ଭାବରେ ଫୁଟିବା ଆରମ୍ଭ କଲାଣି ଏବେ ମିଠା ଯାକ ଗୋଟିଏ ଗୋଟିଏ କରିବେ ଏଇଭଳି ଭାବରେ ପକାଇ ନେବି ଏକାଥରେ କିନ୍ତୁ ସବୁଯାକ ପକାଇବିନି ଗୋଟିଏ ଗୋଟି କରି ଏଇଭଳି ଭାବରେ ପକାଇବାକୁ ହେବ ପାଣିଟା ବି କିନ୍ତୁ ଭଲ ଭାବରେ ଫୁଟିବା ଦରକାର ଏବେ ସବୁଯାକ କିନ୍ତୁ ମୁଁ ପକାଇ ନେଇଛି এবার হাই ফ্লেমে পাখা পাখি দুই রু তিন মিনিট কভর করে রখাই নটে দেখতে রসমলাই যে ক্ষীরটা বসে দি গোটে লিটর ক্ষীর সে কিন্তু অধা হয়ে গলি আহ মজে মজে কিন্তু এইভাবে ভাবে গোলাই হ'ব ক্ষীরটা কিন্তু বহু বহলে হয়ে গলানি এবে কিন্তু আধি পকাই চিনি চিনি এটি গোটে কপ রু ট কম মধ্যে পকাইনেলে বস ଏବେ ଗୋଳେଇ ନେବା ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିବା ଏ କିନ୍ତୁ ବସି ବସି କ୍ଷୀରଟା ଆହୁରି କିନ୍ତୁ ପାଖାପାଖି ଅଢ଼େଇଶହ ପର୍ଯ୍ୟନ୍ତ ହେଇଯିବ ଏବେ ଆଉଥରେ ମିଠାଟା ଚେକ୍ କରିନେବା ଖୋଲି ନେଉଛି ଦେଖନ୍ତୁ ମିଠାର ସାଇଜ୍ଟା ଜାଣିପାରିଥିବେ ମୁଁ ମାନେ କେତେ ବଡ଼ କେତେ ମାନେ ଛୋଟ ଛୋଟ କରିଥିଲି ଫୁଟିଲାରୁ କେତେ ବଡ଼ ବଡ଼ ମିଠା ହେଇଯାଇଛି ଏବେ ଆଉଥରେ କଭର୍ କରିନେବା ଏକଦମ ଲୋ ଫ୍ଲେମ୍ରେ ଆହୁରି ଦଶ ମିନିଟ୍ ଦଶ ମିନିଟ୍ ପରେ କଭର୍ଟାକୁ ଆଉଥରେ ଖୋଲି ନେବା ଦେଖନ୍ତୁ হালকা টিকি কিন্তু গোলাই নো যেহেতু দি সাইড রে কড়াই বসে নেই মঝে মজে কিন্তু ক্ষীরটা কিন্তু গোলাইব হবে নাহলে কিন্তু যেহেতু চিনিটা মো পকিছি তলে কিন্তু লাগি হয়ে যাবে দেখ বহুত কিন্তু বহলে হয়ে গলি এবার মিঠাটা চেক করে ন মিঠাটা ফুটবা তো আরম্ভ কলানি মঝে মধ্যে কিন্তু টিকিট টিকে গরম পাঁড়ি পকাইনে তো মিঠাটা আউটি স্পঞ্জি বান এটা আউটে কভর করে নবা

ଏବେ କଭର୍ଟାକୁ ଖୋଲି ନେବେ ଦେଖନ୍ତୁ ସବୁଯାକ ମିଠା କିନ୍ତୁ ତଳେ ବସିଯାଇଛି ମାନେ ଏ ମିଠା ଆମର ପୁରାପୁରି ରେଡ଼ି ହୋଇଗଲାଣି ଏବେ ଗ୍ୟାସ୍ଟାକୁ ବନ୍ଦ କରିନେବା ସୁନ୍ଦର ଭାବେ କିନ୍ତୁ ମିଠା ରେଡ଼ି ହୋଇଗଲାଣି ଆଉ ଏକ ବାଉଲ୍ରେ ମୁଁ ରଖି ନେଇଛି ପାଣି ଏବେ ଯେଉଁ ମିଠା ମୁଁ ତିଆରି କରିଥିଲି ତା ଦେହରୁ ରସଟାକୁ ବାହାର କରିନେବି ଏବଂ ମିଠା ଯାକ ଏଇଭଳି ଭାବରେ ପକାଇନେବି ଥଣ୍ଡା ପାଣି କିନ୍ତୁ ଏ ନର୍ମାଲି ଆମର

ଏବେ ଗୋଟେ ପ୍ଲେଟ୍କୁ ଉଠାଇ ନେବା ସବୁଯାକ ମିଠା କିନ୍ତୁ ଏଇଭଳି ଭାବରେ କିନ୍ତୁ ଚିପୁଡ଼େଇ ନେବେ ଇଏ କିନ୍ତୁ ଆମର ସବୁ କିନ୍ତୁ ମୁଁ ବାହାର କରି ଆଣିଛି ପାଣିରୁ ଚିପୁଡ଼େଇକି ଏବେ ଆଉ ଏକ ବାଉଲ୍କୁ ମଧ୍ୟ ମୁଁ ଟ୍ରାନ୍ସଫର୍ କରିନେଲେ ବେଶ ସବୁଯାକ ମଧ୍ୟ ମୁଁ ଢାଳି ନେଇଛି ଏବେ ଯେଉଁ କ୍ଷୀର ମୁଁ ଗରମ କରି ରଖିଥିଲି ତାକୁ ମଧ୍ୟ ଢାଳି ନେବା ବେଶ ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ନେବି ଏବେ କଭର୍ କରି ରଖିନେବି ପାଖାପାଖି ଅଧଘଣ୍ଟା ଅଧଘଣ୍ଟା ପରେ ଦେଖେଇବି ଅଧଘଣ୍ଟା ପରେ କଭରଟାକୁ ଖୋଲି ନେଉ ଯେ ଦେଖନ୍ତୁ ମିଠାଟା କିନ୍ତୁ ଭଲ ଭାବରେ କିନ୍ତୁ ତା ଭିତରେ କିନ୍ତୁ ଶିରାଟା ସେଟ୍ ହେଇଯାଇଛି ଦେଖନ୍ତୁ ଚିପୁଡ଼ାଇଲାରୁ ଯେଉଁ ଏକଦମ ଚେପ୍ଟା ହେଇଯାଇଥିଲା ରସରେ ପରିଲାରୁ ଆହୁରି କିନ୍ତୁ ସୁନ୍ଦର ଭାବରେ ଫୁଲି ଯାଇଛି କେତେଟା ସୁନ୍ଦର ହେଇଛି ଦେଖନ୍ତୁ ବହୁତ କିନ୍ତୁ ସୁନ୍ଦର ହେଇଛି ଏ କିନ୍ତୁ ରେଡ଼ି ହୋଇଗଲାଣି ଆଜିର ରସମଲାଇ ରେସିପି ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବି এমি আফিকেচন পাই পাখেৰে বেলাইকনটো ক্লিক কৰিবে তহ'লে আজি ৰখা হ'ব আিডৰে